एसोसिएट स्पॉन्सर आईसीएल फिनकॉर्प लिमिटेड वर्तमान ओडिसा रे। नमस्कार, प्रश्नकाल को स्वागत करुछु शांति भूषण। आज प्रश्नकाल प्रसंग रही तिरछा बाण ममिता मेहर मर्डर प्रसंगे सारा राज्य में विरोधी आंदोलन करुछंती। ए आंदोलन समय विरोधी आंदोलन को सरकारी दल बा सरकार खातिर करूना। आई समय पूर्वतन मंत्री डाक्टर दामोदर राउत तेरेछा बाण मारे जो बाण मार उभय सरकार को एवं विरोधी को कहते जो तरीका से आंदोलन करुँचे तरीका ठीक ना एवं पुलिस विरुद्ध आंदोलन करूँ एवं नीति नैतिकतार कथा कही सरकार को सरकारी दल को ये आज आम आलोचना करने प्रश्नकाल दाम तेरेछा बाण को लेकिन आम सहित खुद दाम राउत उपस्थित रही है। ज्ञानदेव बेहरा कांग्रेस मुखपात्र रहिबे, भृगुबक्षी पात्र बीजेपी राज्य उपसभापति आम सहित सामिल होती समस्त को स्वागत करुच्ची। प्रथम दामों तेरछा बाण पर नजर पकातु। दाम बाबू जो कथा कही राज्य में बर्तमान जो आंदोलन चली पुलिस विरुद्ध आंदोलन होने से विरोधी को आह्वान देते जो आंदोलन मुख्यमंत्री कथा कहुच्छी दिव्यशंकर मिश्र कथा कहुच्चर इस्तफा दावी करा दिव्यशंकर मिश्र से पुलिस विरुद्ध डीजीपी विरुद्ध आंदोलन पर प्रस्ताव देती सहित नीति नैतिकता कथा कही नीति और नैतिकता ये हूँ व्यक्तिगत प्रसंग। दाम बाबू कहवा कथा जे नैतिकता क्या उपर लदिदेई हेबना नैतिकता हूँ विरोधी कथार क्या दंड दे हेब ना अर्थात विरोधी जो दाबी करुँचे दाबी अनुसार आक्शन नहीं हेब ना दिव्यशंकर मिश्र विरोधी आंदोलन तरीका को मध्य नहीं कि दाम बाबू प्रश्न उठाई आम आलोचना को आसवा सीधा प्रथम दाम बाबू पाखु जानापी चाहिए आज्ञा सी तो राउत जो कथा आज आप विरोधी जो ढंग से आंदोलन कर से ढंग ठीक ना बा से तरीका ठीक ना कहीं कारण गणतंत्र रे विरोधी जो आंदोलन करती रास्ता को ओला दाबी करती जहाँ दाबी थाए प्रतिवाद करती हो हल्ला करती जदि दाबी पूर्ण नाला से आंदोलन दीर्घ समय धरी चले अतीतर एमती अनेक आंदोलन होबे ममिता मेहर प्रसंग जो आंदोलन हो आंदोलन ठीक भाव चलूना एक आप कहीं कौन एक कौच ममिता मेहर हत्या घटना एक लज्जाकर एवं विवश घटना से केवल विरोधी दल नुहति ओडिशार साधारण लोक लज्जित एवं अनुतप्त आशा करा जाए ये भली एक विवश कांडर उपयुक्त तदत तो ही दोषी दंड पातु आम देशर आईन अनुसार जोटा को आम कौच आईपीसी एवं सीआरपीसी तार कार्यकारी मालिक हूँ पुलिस महानिर्देशक तो पुलिस महानिर्देशक जदि ठीक तदंत करूना पुलिस जदि अपराधी को घंट घोड़ी से विरोधी दल पुलिस आड़ को अंगु निर्देशन कर मुख्यमंत्री कहीं कर अच्छा। मुख्यमंत्री मंत्रिमंडल करवाई कि लोक को मंत्री कर हृदबोध हम से मंत्री सहायक कहना से बहिष्कार करें कि विरोधी दल दाबी फल दिव्यशंकर मिश्र चरित्र सन्देह कर बहिष्कार कर एक नवीन पट्टनायक उचित हम अच्छा तापर नैतिकता कथ उठी नैतिकता कथा हूँ व्यक्तिगत व्यापार जदि दिव्यशंकर मिश्र नैतिक कथा उठा जाए सी जदि से दोषे संपृक्त नुहति ताल विरोधी दल कथा कौन से इस्फा देवा उचित हे जिते मन भितर आंदोलन सृष्टि हे जे से एक भूल कम कर नैतिकता दृष्टि इस्फा देवा कथा से इस्फा देदेवे कि मुख्यमंत्री बाध्य करवा उचित हम ना। अच्छा ठीक अच्छे मुझे मुख्यमंत्री दाम बाबू मुझे आसूँ भृगु बाबू जानवा चाहूँ जहाँ दाम बाबू कहते जे विरोधी आंदोलन तरीका ठीक ना डीजीपी विरुद्ध आंदोलन होगा कथा ये कथा को आप ग्रहण वर्तमान कैप्टेन दिव्यशंकर मिश्र कैप्टेन से नुहति बोलिए एक आसीगला से कैप्टेन नुहति से मिछ कैप्टेन रगे निज उपाधि निज पचर दिव्यशंकर मिश्र को आप बहिष्कार करने दाबी करते निजे गृह व्यवहार मंत्री पुलिस बस एवं जदि आप आंदोलन करेंगे तेल पुलिस विरोध करूँ दाम बाबू या कह कथा दाम बाबू ओडिशार जड़े बहुत वरिष्ठ नेता बहुबार ओडिशा सरकार मंत्री होती
ମୁଁ ଭାବୁନି ଯେ ତାଙ୍କ ବିଷୟରେ କୌଣସି ଚର୍ଚ୍ଚା କରିବା, ତାଙ୍କ ମନ୍ତବ୍ୟ ବିଷୟରେ ଚର୍ଚ୍ଚା କରିବା ଠିକ୍ ହେବ, କିନ୍ତୁ ମୋ ମନକୁ କିଛି କଥା ଆସିଲା, ତେଣୁ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ବାଧ୍ୟ ହେଉଛି। ଦାମବାବୁ ଆଜି ସକାଳେ ବା ଯେଉଁ ବାଇଟ୍ ଆପଣ ଦେଖାଉଛନ୍ତି, ଏବେ ବି ଯାହା କହୁଛନ୍ତି, ସବୁ କହିକିରି କିଛି ନ କହିଲା ଭଳି ଦାମବାବୁ କହୁଛନ୍ତି। ଦାମବାବୁ ଦୁଇ ତିନୋଟି କଥା କହିଲେ। ପ୍ରଥମ କଥା କହିଲେ ଯେ ବିରୋଧୀ ଦଳ ଯେଉଁ ଢଙ୍ଗରେ ଆନ୍ଦୋଳନ କରୁଛି, ମୁଁ ଭାବୁନି ସେ ଢଙ୍ଗରେ ଆନ୍ଦୋଳନ କରିଲେ ମମିତା ମେହେରର ପରିବାରକୁ ବା ତାକୁ ନ୍ୟାୟ ମିଳିବ। ତାର ମାନେ ଦାମବାବୁ ଏ କଥାରେ ରାଜି ଯେ ବିରୋଧୀ ଦଳଙ୍କର ଆନ୍ଦୋଳନ ନ୍ୟାୟଚିତ, ସେଇଟା ଉଚିତ, ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଯାହା ଯାହା କଥା କରୁଛି, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଏ କଥାରେ ଦାମବାବୁ ରାଜି। ଓଡ଼ିଶାରେ ଏକ ଅରାଜକତାର ଶାସନ ଚାଲିଛି, ଏ କଥାରେ ଦାମବାବୁ ରାଜି। ବିରୋଧୀ ଦଳ ଆନ୍ଦୋଳନ କରିବାରେ ମଧ୍ୟ ରାଜି। ବାକି ରହିଲା ତରିକାର କଥା। ସେ କହିଲେ ପୋଲିସ ଡିଜି ବିରୋଧରେ କାହିଁକି ଆନ୍ଦୋଳନ କରୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପୋଲିସ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ପୋଲିସ ବିଭାଗର ଷ୍ଟେଟ ମିନିଷ୍ଟର, ହୋମର ଷ୍ଟେଟ ମିନିଷ୍ଟର ହେଉଛନ୍ତି ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏଇ ଦୁଇ ଜଣଙ୍କର ବିଷୟରେ ଆମେ ଆନ୍ଦୋଳନ ଏଇଥିପାଇଁ କରୁଛୁ, ଯଦି ପୋଲିସ ଡିଜି ଯଦି ଠିକ୍ସେ କାମ ନ କରିବେ, ପୋଲିସ ବିଭାଗ ଯଦି ଠିକ୍ସେ କାମ ନ କରିବ, ଯାହାର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମିଶ୍ର ଦିବ୍ୟଶଙ୍କର ମିଶ୍ର, ଯଦି ସେମାନେ କାମ ନ କରିବେ, ତାଙ୍କ ଉପରେ ଆକ୍ସନ କିଏ ନେବ? ତେଣୁ ଆମେ କାହାକୁ ବିଷୟରେ ବିରୋଧରେ ଆନ୍ଦୋଳନ କରୁଛୁ? ଆମେ ସେଇମାନଙ୍କ ବିରୋଧରେ ଆନ୍ଦୋଳନ କରୁଛୁ ଯେଉଁମାନେ ନିଜେ ନିର୍ବାଚିତ ହେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ନିର୍ବାହ କରିଲା ପରେ ନିଜ ବିଭାଗ ଠିକ୍ ଭାବରେ ଚାଲୁନାହିଁ, ଚଲେଇ ପାରୁନାହାନ୍ତି, ତାଙ୍କ ବିରୋଧରେ କାହିଁକି ଉଚିତ ମାନେ ପଦକ୍ଷେପ ନିଆଯାଉନାହିଁ, ତାର ବିରୋଧରେ ଆନ୍ଦୋଳନ କରୁଛୁ। ମୁଁ ତ ବୁଝିପାରୁନି ଏ ଆନ୍ଦୋଳନ ତରିକାରେ କେଉଁଠି ଭୁଲ ରହିଲା। ମୋତେ ତୃତୀୟ କଥା ହେଉଛି ନ୍ୟାୟ ନୈତିକତା କଥା କହିଲେ ଦାମବାବୁ। ଦାମବାବୁ ବି ବହୁବାର ସରକାରରେ ମନ୍ତ୍ରୀ ହେଇଛନ୍ତି, ଏକାଧିକ ବାର ସରକାରରୁ ବହିଷ୍କୃତ ହେଇଛନ୍ତି। କେଉଁଥିପାଇଁ ବହିଷ୍କୃତ ହେଇଥିଲେ ମୁଖ୍ୟମନ୍ତ୍ରୀ ଜାଣିଥିବେ, ଦାମବାବୁ ଜାଣିଥିବେ। ଯେଉଁ ଯେଉଁ କାରଣରୁ ବହିଷ୍କାର କରାଯାଇଥିଲା ସେଥିରେ କ'ଣ ଦାମବାବୁ ତାଙ୍କର କ'ଣ ଭୁଲ ଥିଲା? ନା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ହେଲା ବାହାର କରିବା ପାଇଁ ବାହାର କରିଦେଲେ। ଆଚ୍ଛା, ଏବେ ପ୍ରଶ୍ନ ଆସୁଛି, ନ୍ୟାୟ ନୈତିକତାର କଥା ଯେତେବେଳେ ଆସୁଛି, ଯେତେବେଳେ ରେଳ ଦୁର୍ଘଟଣା ହେଇଥିଲା, ଲାଲବାହାଦୁର ଶାସ୍ତ୍ରୀ ରେଳ ମନ୍ତ୍ରୀ ଥିଲେ, ଲାଲବାହାଦୁର ଶାସ୍ତ୍ରୀ କ'ଣ ଟ୍ରେନ୍ ଚଲାଉଥିଲେ? ଆକ୍ସିଡେଣ୍ଟ ହେଲା, ନ୍ୟାୟ ନୈତିକତାକୁ ନେଇକରି ସେ ଇସ୍ତଫା ଦେଲେ। ଆଜି ଯେତେବେଳେ ରାଶି ରାଶି ପ୍ରମାଣ ଦିବ୍ୟଶଙ୍କର ମିଶ୍ରଙ୍କର ଘଟଣା ଚକ୍ରରେ ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ଆସୁଛି, ବାହାରକୁ ପ୍ରକାଶ ପାଉଛି, ସେଥିରେ ସ୍ପଷ୍ଟ ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭାଗରେ ହେଉଥିବା ଅରାଜକତା ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଆମେ ଆଶା ରଖିଛୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନ୍ୟାୟ ଦେବେ ମମିତା ମେହେରକୁ, ତା ପରିବାରକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଡ୍ରପ୍ କରିବେ କ୍ୟାବିନେଟ୍ରୁ, ଏବଂ ତାଙ୍କର ଡିପାର୍ଟମେଣ୍ଟ ଯିଏ କାମ କରୁନାହିଁ ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। କୋଉଠି ଭୁଲ ରହିଲା? ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଭୃଗବାବୁ, ଯେଉଁ କଥା ଆପଣ କହୁଛନ୍ତି ଯେ ପୋଲିସ ବିଭାଗର ବସ୍ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ପୋଲିସ ବା ଜଣେ IIC କେମିତି ଇନକ୍ୱାରି କରିବ ତାଙ୍କ ବସ୍ଙ୍କ ବିରୁଦ୍ଧରେ, ଇଏ ହେଉଛି ମୂଳ ପ୍ରଶ୍ନ। ନୀତି ନୈତିକତା କଥା ମଧ୍ୟ ଦାମବାବୁ କହିଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଜ୍ଞାନଦେବ ବାବୁ, ଏ ଯେଉଁ ନୀତି ନୈତିକତାର କଥା ଉଠୁଛି, ଅତୀତରେ ଯେତେ ମନ୍ତ୍ରୀ ନବୀନ ବାବୁ ଯାହାଙ୍କୁ ବାହାର କରିଛନ୍ତି ନୈତିକତାର ଦ୍ୱାହି ଦେଇକି, ସବୁଠି ସେଇଆ ହେଇଛି, ଏବେ ସେଇଆ ହେଉନାହିଁ, ଅତୀତରେ ସେଇଆ ହେଇଥିଲା, ନୀତି ନୈତିକତା ଥିଲା, ଏବେ କ'ଣ ନୀତି ନୈତିକତାର ସଂଜ୍ଞା ସମୟ ଅନୁସାରେ ବଦଳି ଯାଇଛି କି? ଜ୍ଞାନବାବୁ ଶୁଣନ୍ତୁ, ଆମର ଗୋଟେ ଶବ୍ଦ ଅଛି ମାର ମାର ଭଣ୍ଡାରିଆକୁ ମାର, ଗାଉଁଲି ଶବ୍ଦଟି ଅଛି। ମୁଖ୍ୟମନ୍ତ୍ରୀ
ଲୋକଙ୍କ ପାଖରେ ଗୋଟେ ପପୁଲାରିଟି ସୃଷ୍ଟି କରିବାକୁ ଏମିତି ବେଳେବେଳେ ଜୁମଲା କରନ୍ତି। ବର୍ତ୍ତମାନ ସେ ଦେଖୁଛନ୍ତି ଏଠି ହାତ ମାରିଲେ ତାଙ୍କର ମାନେ ହାତ ଆଉ ସମ୍ଭାଳିବ ନାହିଁ, ତେଣୁ ତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି, ତେଣୁ ସେ କେବେ ବି ଡ୍ରପ୍ କରିପାରିବେନି, ଏଇଟା ସତ୍ୟ, ଏଥିରେ କିଛି କହିବାର ନାହିଁ। ଆଚ୍ଛା, ଏଇ ଯେଉଁ ଦାମବାବୁ ଆଜି ବାରମ୍ବାର କହୁଛନ୍ତି ଜଣେ ବହୁ ଚର୍ଚ୍ଚିତ ନେତା, ସିଏ କେତେବେଳେ କେଉଁ ଜିନିଷକୁ କେତେବେଳେ କ'ଣ କହନ୍ତି ସେ ନିଜେ ପରେ ବୁଝନ୍ତି ବା ବୁଝିଥାନ୍ତି ମୁଁ ଜାଣିନି, କିନ୍ତୁ ସେ ତାକୁ ବିଭିନ୍ନ ପ୍ରକାର ଫେଣେଇକିରି କଥା କୁହନ୍ତି। ଦଳ ଛାଡ଼ିଲା ବେଳେ ଗୋଟେ କଥା କୁହନ୍ତି, ପୁଣି ଦଳକୁ ପ୍ରବେଶ କରିବା ପାଇଁ ଆଉ ଗୋଟେ କଥା କୁହନ୍ତି। ଆଜି ସେ କହିଛନ୍ତି ଯେ ପୁଲିସ ଡିଜି ବିରୁଦ୍ଧରେ କାହିଁ କଂଗ୍ରେସ ବା ବିଜେପି କରୁନି, ଆମେ କାହା ବିରୁଦ୍ଧରେ କରିବୁ? ଦାମ୍ବ ପୁରା ଥରେ କହିଥିଲେ ଅମଲାମାନେ ହେଉଛନ୍ତି ଚାକର, ଆମେ ହେଉଛୁ ତାଙ୍କ ମାଲିକ, ମନ୍ତ୍ରୀମାନେ ତାଙ୍କ ମାଲିକ। ଗଭର୍ଣ୍ଣମେଣ୍ଟ କହିଲେ ଦାମ୍ବଙ୍କର 3 ବର୍ଷ ତଳର ଯଦି ବାଇଟ୍, ଆପଣ 19 ମସିହା ପୂର୍ବ ବାଇଟ୍ ବଜେଇବେ, ସେ ବା କହିଥିଲେ ଏଠି ଗଣତନ୍ତ୍ର ବିପନ୍ନ, କାହିଁକିନା ଚାକର ଆଜି ମାଲିକକୁ ହୁକ୍ ଜାରି କରୁଛି, ତେଣୁ ଆମେ ମାଲିକ ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ଆମେ ଚାକରଙ୍କ ବିରୁଦ୍ଧରେ କାହିଁ କହିବୁ? ଆଜ୍ଞା ଡକ୍ଟର ରାଉତ, ହ୍ୟାଲୋ, ଆପଣ ଶୁଣୁଥିଲେ ଏବେ ଭୃଗୁ ବକ୍ସି ପାତ୍ର ଆଉ ଆଜ୍ଞା ଜ୍ଞାନଦେବ ବାବୁ ଯାହା କହୁଥିଲେ, ଜ୍ଞାନବେହୁରା ଯାହା କହୁଥିଲେ ଆପଣ ସବୁ ଶୁଣୁଥିଲେ, ସେଥିରେ ଆପଣ ଏକମତ? ଯାହା ସେ ଆପଣ ଯାହା କହିଲେ ଏବଂ ତାକୁ ସେ କାଉଣ୍ଟର କରି କହିଲେ, ମୁଁ ସବୁ ଶୁଣିଲି। ଆଜ୍ଞା, ସେ ତ କାଉଣ୍ଟର କରିନାହାନ୍ତି, ମୁଁ ଯେଉଁ ନୀତି ନୈତିକତା କଥା କହିଲି, ମୁଁ ମଧ୍ୟ ଲାଲବାହାଦୁର ଶାସ୍ତ୍ରୀ ଏବଂ ନବକିଶୋର ଚୌଧୁରୀ କଥା କହିଥିଲି। ଭାରତର ଗଣତନ୍ତ୍ର ସେବା ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ ହୋଇଥିଲା, ବର୍ତ୍ତମାନ ଭାରତର ଗଣତନ୍ତ୍ର ସମ୍ପତ୍ତି ଏବଂ କ୍ଷମତା ଭିତରେ ଚାଲିଛି, ପ୍ରତିଯୋଗିତା ଚାଲିଛି, ସେ ଦୃଷ୍ଟିରୁ ନୈତିକତାର ପ୍ରଶ୍ନ ଉଠୁନି। ମୁଁ କହିଲି ନୈତିକତା ହେଉଛି ବ୍ୟକ୍ତିଗତ ବ୍ୟାପାର। ଶାସ୍ତ୍ରୀ ଯେତେବେଳେ ଅନୁଭବ କଲେ ଯେ ସିଏ ରେଳମନ୍ତ୍ରୀ ଥାଉ ଗୋଟେ ଦୁର୍ଘଟଣା ଘଟିଲା, ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ। ଦିବ୍ୟଶଙ୍କର ବିଶ୍ୱ ଯଦି ଭାବନ୍ତେ ଯେ ସିଏ ମନ୍ତ୍ରୀ ଥାଉ ଗୋଟେ ଏଭଳି ଘଟଣା ଘଟିଲା, ସିଏ ଇସ୍ତଫା ଦିଅନ୍ତେ, ସେ କଥା କରୁନାହାନ୍ତି ଏବଂ ସେ କଥା କରିବା ପାଇଁ ତାଙ୍କୁ କେହି ବାଧ୍ୟ କରିପାରିବ ନାହିଁ, କାରଣ ନୈତିକତା ହେଉଛି ତାଙ୍କର ନିଜର ବିଷୟ। ଦ୍ୱିତୀୟ କଥା ହେଲା ମୁଖ୍ୟମନ୍ତ୍ରୀ ମୋତେ ଯେଉଁ କଥା କହିଲେ ଯେ ମୋତେ ମଧ୍ୟ ବାରମ୍ବାର ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ମନ୍ତ୍ରିମଣ୍ଡଳ ଗଢ଼ା ହୋଇଥାଏ, ଯଦି କୌଣସି ମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀଙ୍କ ମନକୁ ପାଇଲାନି ବା ଶାସନରେ ସେ ଉପଯୁକ୍ତ ସହାୟତା କରିପାରିଲେନି, ସିଏ ତାକୁ ବହିଷ୍କାର କରିପାରିବେ। କିନ୍ତୁ ଯଦି ବିରୋଧୀ ଦଳ କହିବ ଜଣେ ମନ୍ତ୍ରୀ ଚରିତ୍ରହୀନତାକୁ ବାହାର କର, ସେ ବାହାର କରିବା ଉଚିତ ନୁହଁ, କାରଣ ସେ ଚରିତ୍ରହୀନ ବୋଲି ପ୍ରମାଣ ପାଇବା ଉଚିତ, ଏବଂ ପ୍ରମାଣ ପାଇବା ପାଇଁ ତାଙ୍କର ପୋଲିସ ବାହିନୀ ରହିଛି। ହୁଏତ ମୁଖ୍ୟମନ୍ତ୍ରୀ ପୋଲିସ ହିଁ କହିଛନ୍ତି ତଦନ୍ତ କରି ରିପୋର୍ଟ ଦିଅ, ଯେପର୍ଯ୍ୟନ୍ତ ତଦନ୍ତ କରି ରିପୋର୍ଟ ନ ଦେଇଛି ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କରିବା ସମ୍ଭବ ହେବ ନାହିଁ। ତଦନ୍ତ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ପୋଲିସର, ଏକଥା ଆପଣ ଏକଥା ଭାବୁଛନ୍ତି ଯେ ପୋଲିସର ପୋଲିସ ବିଭାଗ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖକୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତଦନ୍ତ ରିପୋର୍ଟ ପଠାଇ ନାହିଁ, ଏକଥାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି? କାରଣ ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ତଦନ୍ତ ରିପୋର୍ଟ ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଏକଥା ସନ୍ତୋଷ ସିଂ ସାରୁଜା ମଧ୍ୟ କହିଥିଲେ, ସିଏ ତାଙ୍କ ସୋର୍ସରୁ ଏକଥା ଜାଣି କହିଥିଲେ, ଏକଥାକୁ ଆପଣ ବିଶ୍ୱାସ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ରିପୋର୍ଟ ଆସିନି? ଆପଣ ଶୁଣନ୍ତୁ, ପୋଲିସ ତଦନ୍ତ କରିସାରିଲା ପରେ ଚାର୍ଜସିଟ୍ ଦାଖଲ କରିବ। ଆଚ୍ଛା, ଚାର୍ଜସିଟ୍ ଦାଖଲ କଲା ପରେ ପୋଲିସ ନିଜେ କାର୍ଯ୍ୟାନୁଷ୍ଠାନ କରିବ, କାହାକୁ ଅପେକ୍ଷା କରିବା କଥା ନୁହଁ। ମୋ କହିବା କଥା ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ରିପୋର୍ଟ ଆସିଛି, ପୋଲିସ ସେଠି କାହିଁକି ଚାର୍ଜସିଟ୍ ଦାଖଲ କରିନାହିଁ? ପୋଲିସ ଚାର୍ଜସିଟ୍ ଦାଖଲ କଲେ କୋର୍ଟରେ ଦାଖଲ କରିବ, କୌଣସି କୋର୍ଟରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେଇନାହିଁ, ତେଣୁ ତଦନ୍ତ ଶେଷ ହୋଇନାହିଁ। ଏବଂ ବିଜୟବାବୁ ଯେଉଁ କଥା କହିଛନ୍ତି ସେ ଅନୁମାନ ସର୍ବୋଚ୍ଚ, ହୁଏତ ପୋଲିସ ଗୋଟେ ପ୍ରାରମ୍ଭିକ ରିପୋର୍ଟ ଦେଇପାରେ, କିନ୍ତୁ ପ୍ରାରମ୍ଭିକ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବନି, ପୋଲିସକୁ ଚାର୍ଜସିଟ୍ ଦାଖଲ କରିବାକୁ ହେବ, ସେ ଚାର୍ଜସିଟ୍ କୋର୍ଟକୁ ଯିବ, ସେଠି ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ କାହାକୁ ସୁରକ୍ଷା ଦେଇପାରିବେ ନାହିଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରିବେ ନାହିଁ, ଏଠି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, କାରଣ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ହିସାବରେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ତଦନ୍ତ କରିବ କିଏ ନା ପୋଲିସ କରିବ? ଯେଉଁ ବିଭାଗର ମୁଖ୍ୟ ଦିବ୍ୟଶଙ୍କର ମିଶ୍ର ତାଙ୍କ ବିରୁଦ୍ଧରେ
ଆଇଆଇସି ଜଣେ ବା ଏସ୍ଡିପିଓ ଜଣେ ତଦନ୍ତ କରିବା ଠିକ୍, ଏ ତଦନ୍ତ ବାଟକୁ ଆପଣ ଠିକ୍ ଦେଖୁଛନ୍ତି, ମାନେ ଠିକ୍ ଦିନ ତଦନ୍ତ ଚାଲୁଛି? ଶୁଣନ୍ତୁ, ପୋଲିସର ଦାୟିତ୍ୱ ହେଉଛି ଇଣ୍ଡିଆନ୍ ପେନାଲ୍ କୋଡ୍ ଏବଂ କ୍ରିମିନାଲ୍ ପ୍ରୋସିଜିଓର ଆଇପିସି ସିଆର୍ପିସି, ଏହାର କର୍ତ୍ତା ହେଉଛନ୍ତି ପୋଲିସ ଡିଜି, ରାଷ୍ଟ୍ରମନ୍ତ୍ରୀ ନୁହନ୍ତି। ଏବଂ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନ କଲା ରାଷ୍ଟ୍ରମନ୍ତ୍ରୀ କ'ଣ କରିବେ? ତାକୁ ବଦଳି କରିଦେଇପାରିବେ, ଆଉ ତ କିଛି କରିପାରିବେନି। କିନ୍ତୁ ପୋଲିସ ଡିଜି କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ବିରୋଧୀ ଦଳ ସେମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି କାହିଁକି? ମୁଁ ମନା କରୁନି, ମୁଁ କହୁନି ଯେ କିଏ ନିର୍ଦ୍ଦୋଷ କିଏ ଦୋଷୀ। ମୋର କହିବା କଥା, ଦୋଷୀକୁ ଧରିକରି ଦଣ୍ଡ ଦେବାର ଦାୟିତ୍ୱ ହେଉଛି ପୋଲିସ ଉପରେ। ପୋଲିସର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଡିଜି, ଏବଂ ଡିଜି କାହିଁକି ତୁଣ୍ଡ ଖୋଲୁନାହାନ୍ତି? କ'ଣ ପାଇଁ ତାଙ୍କର ଅଧସ୍ତର କର୍ମଚାରୀମାନେ ଚାର୍ଜସିଟ୍ ଦାଖଲ କରୁନାହାନ୍ତି, ସେ କଥା ଡିଜି କୁହନ୍ତୁ, ଏବଂ ବିରୋଧୀ ଦଳମାନେ ତାଙ୍କ ଉପରେ ଚାପ ପକାନ୍ତୁ। ଭୃଗୁବାବୁ, ଯାହା ଦାମବାବୁ କହୁଛନ୍ତି ଯେ ଏଠି ଏଠି ମୂଳ କଥା ହେଉଛି ଯେ ପୋଲିସ ବିଭାଗର ମୁଖ୍ୟ ସେ କହୁଛନ୍ତି ଡିଜିକି, ଏବଂ ଡିଜିଙ୍କ ଉପରେ ରହିଲେ ଗୃହମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପୋଲିସ ବିଭାଗ ଯେଉଁମାନେ ଇନକ୍ୱାରି କରୁଛନ୍ତି ଏ ମମିତା ମର୍ଡର କେସ୍ର, ସେଇମାନେ ଜେରା କରିପାରିବେ ଦିବ୍ୟଶଙ୍କର ମିଶ୍ରକୁ? ଏ କଥା ତ ଆପଣମାନେ ପଚାରୁଛନ୍ତି, ଦାମବାବୁ ସେ କଥା ବୁଝୁନାହାନ୍ତି କାହିଁକି? ଶାନ୍ତି ବାବୁ, ମୁଁ ବୁଝିପାରୁନି, ଦାମବାବୁ ଅବାନ୍ତର ଯୁକ୍ତି କରୁଛନ୍ତି, ଏ ଅବାନ୍ତର ମନ୍ତବ୍ୟର କିଛି ଉତ୍ତର ନାହିଁ। କ୍ଷମା କରିବେ, ମୁଁ ଏଭଳି ଭାଷା କହିବାକୁ ବାଧ୍ୟ ହେଉଛି। ଶୁଣନ୍ତୁ, ଦିବ୍ୟଶଙ୍କର ମିଶ୍ର ଚାହିଁଲେ ବି, ଆପଣଙ୍କ ମାଧ୍ୟମରେ ସେ ଚାହିଁଲେ ବି, ଯେତେବେଳେ ଅଞ୍ଜନା ମିଶ୍ର ଘଟଣା ଘଟିଲା, ଯେତେବେଳେ ଅଞ୍ଜନା ମିଶ୍ର ଘଟଣା ଘଟିଲା, ଆମେ ତ ସେତେବେଳେ ଛୋଟ ଛୋଟ ପିଲା ଥିଲୁ। ଦାମବାବୁ ତ ନେତୃତ୍ୱ ନେଉଥିଲେ ଆନ୍ଦୋଳନର, ଦାମବାବୁ ଜାନକୀ ପଟ୍ଟନାୟକ ବିରୋଧରେ ଆନ୍ଦୋଳନ କରୁଥିଲେ ନା ସେତେବେଳର ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ ବିରୋଧରେ ଆନ୍ଦୋଳନ କରୁଥିଲେ? କି ଅବାନ୍ତର ଯୁକ୍ତି ଇଏ? ଆପଣ ନିଜେ କହୁଛନ୍ତି ଯେ ଆଇଆଇସିର ବସ୍ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ମିଶ୍ରଙ୍କର ବସ୍ ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି ଆଇଆଇସି ଆଉ ଡିଜି କାମ ନ କରିବେ, ଡିଜିଙ୍କୁ ବଦଳେଇବା, ଡିଜିଙ୍କୁ ଏକ୍ସପ୍ଲେନେସନ୍ ମାଗିବା, ଡିଜିଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇବା, ଡିଜିଙ୍କ ଉପରେ ମାନେ ଆକ୍ସନ୍ ନେବା, ଏ କଥା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କରିବେ ନାହିଁ? ଏହା ପଚାରିଲେ ଦାମବାବୁ ଆମକୁ କହିବେ ଯେ ଆନ୍ଦୋଳନ ଭୁଲ ବାଟରେ ଯାଉଛି। ତାହେଲେ କି ଅବାନ୍ତର ଯୁକ୍ତି ଇଏ? ଦାମବାବୁ ଲମ୍ବା ସମୟ ପର୍ଯ୍ୟନ୍ତ ବିରୋଧୀ ଦଳରେ ରହିଛନ୍ତି, ସରକାରରେ ମନ୍ତ୍ରୀ ହୋଇଛନ୍ତି, ଆଇପିସି ସିଆର୍ପିସି ଆମକୁ କହୁଛନ୍ତି ଯେ ଆଇପିସି ସିଆର୍ପିସି ଡିଜିଙ୍କର କାମ, ଆଉ ଯଦି ଆଇପିସି ସିଆର୍ପିସି ମାନିବ ନାହିଁ ଡିଜି, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଅଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ କରିବେ ନାହିଁ କୌଣସି ଆକ୍ସନ୍? ଯେତେବେଳେ ଦାମବାବୁ ମନ୍ତ୍ରୀ ଥିଲେ, ତାଙ୍କ ଅଫିସରମାନେ କାମ ନ କରିଲେ, ଦାମବାବୁ ପ୍ରଶ୍ନ ପଚାରୁନଥିଲେ? ଆଜ୍ଞା, ଆମେ ତ ସେୟା ହିଁ କହୁଛୁ। ଯେଉଁ କଥା ଆପଣ ପଚାରୁଛନ୍ତି, ଦାମବାବୁ ମଧ୍ୟ ତାଙ୍କର ଉତ୍ତର ଦେବେ। ଯେଉଁ କଥା ଆପଣ କହିଲେ ଯେ ଅଞ୍ଜନା ମିଶ୍ର ମାମଲା ଯେତେବେଳେ ରାଜ୍ୟରେ ହୁଲୁସ୍ତୁଲ ହୋଇଥିଲା, ସେ ପ୍ରସଙ୍ଗକୁ ନେଇକି ସେତେବେଳେ ଯେଉଁ ଆନ୍ଦୋଳନ ହେଉଥିଲା, ଦାମବାବୁ ମଧ୍ୟ ସେତେବେଳେ ଥିଲେ। ସେତେବେଳେ ସିଏ ଅମିୟ ତ୍ରିପାଠୀ ଯେତେବେଳେ ଡିଜି ଥିଲେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ନା ଜାନକୀ ବଲ୍ଲଭ ପଟ୍ଟନାୟକ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ଏହି ପ୍ରଶ୍ନ ପଚାରୁଛନ୍ତି ଭୃଗୁବାବୁ। ଦାମବାବୁ କୁହନ୍ତୁ। ଅଞ୍ଜନା ମିଶ୍ର କେସ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକର କୌଣସି ସମ୍ପୃକ୍ତି ନଥିଲା, ସମ୍ପୃକ୍ତି ଥିଲା ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କର। ଇନ୍ଦ୍ରଜିତ ରାୟ ଯେଉଁଭଳି ଭାବରେ ଅଶୋଭନୀୟ କାର୍ଯ୍ୟ କରିଥିଲେ, ଜାନକୀ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ ବୋଲି ଆମେ ସେ ବିଷୟରେ ଆନ୍ଦୋଳନ କରିଥିଲୁ। ଆଚ୍ଛା, କିନ୍ତୁ ଆନ୍ଦୋଳନ କରିକରି ରାସ୍ତାଘାଟରେ ଯାଇକରି କେଉଁଠି ଅଣ୍ଡା ଫିଙ୍ଗୁନଥିଲୁ କିମ୍ବା କାଚ ଭାଙ୍ଗୁନଥିଲୁ, ୟା ଫଳରେ କ'ଣ ହେଉଛି, ଆମେ ନୈତିକ ଚାପ ପ୍ରୟୋଗ କରୁଥିଲୁ, ଏବଂ ଯାହାଫଳରେ ସରକାର ବୁଝିଲେ ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ଓଡ଼ିଶାର ଜନସାଧାରଣ ଖାଲି ସିଧା ପ୍ରଶ୍ନ ପଚାରିଲେ ଭୃଗୁବାବୁ, ଯେ ସେତେବେଳେ ଆପଣ ପୋଲିସ ଡିଜି ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ନା ସେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ଆପଣ ତ କହିଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଏଠି ତ ସିଧା ପ୍ରଶ୍ନର ସିଧା ଜବାବ ଆପଣ ଦେଲେ। ଏଇଠି ତରିକାକୁ ନେଇ କଥା ଉଠୁଛି, ଅଣ୍ଡା ମାଡ଼ କଥା ଆପଣ କହୁଛନ୍ତି ଯେ ଅଣ୍ଡା ମାରୁନଥିଲେ, ଆପଣ ନୈତିକ ଚାପ ପକାଉଥିଲେ। ଜ୍ଞାନବାବୁ କହିବେ ଏଠି, ଆଜ୍ଞା ଆଜ୍ଞା କୁହନ୍ତୁ। ଶାନ୍ତି ଭାଇ, ଗୋଟିଏ ମୋର ଗୋଟିଏ ପ୍ରଶ୍ନ, ସେ କହିଲେ ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ
ସମସ୍ତ ପ୍ରକାର ଆନ୍ଦୋଳନ ଉଠିଲା ଯେ ତାଙ୍କୁ ସେ କାହିଁ ବହିଷ୍କାର କଲେନି। ଆମେ ସେୟା ପଚାରୁଛୁ, ଦିବ୍ୟଶଙ୍କର ମିଶ୍ର ନାଁରେ ସବୁ ପ୍ରକାର ପ୍ରମାଣ ଅଛି, ତାଙ୍କୁ ବହିଷ୍କାର କର। ଠିକ, ସେ ଉତ୍ତର ଦେବେ ଦାମବାବୁ, ଉତ୍ତର ଦେବେ। କୋଠି ରହିଲା ଦାମବାବୁ ଉତ୍ତର ଦେବେ, କିନ୍ତୁ ତା ପୂର୍ବରୁ ଠିକ ନାଇଁ। ଠିକ ଅଛି, ଆପଣ ଯୋଉ କଥା କହିଲେ ତାର ସିଧା ଉତ୍ତର ଦେବେ ଦାମବାବୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଅଟକଉଛି। ଜ୍ଞାନବାବୁ, ଜ୍ଞାନବାବୁ, ଏଇଠି ଯୋଉ କଥା ସିଧା ପ୍ରଶ୍ନ ଆସୁଛି ଯେ ସେତେବେଳେ କ'ଣ ଥିଲା ଅଞ୍ଜନା ମିଶ୍ର ପ୍ରସଙ୍ଗରେ, ସେତେବେଳେ ଯୋଉ ବିରୋଧୀ ଆନ୍ଦୋଳନ କରୁଥିଲେ କାହାକୁ ଟାର୍ଗେଟ କରୁଥିଲେ, ମୁଖ୍ୟମନ୍ତ୍ରୀ କୁନା ପୋଲିସ ଡିଜିକୁ? ଶୁଣନ୍ତୁ, ରାଜ୍ୟର ହାନିଲାଭର ଭାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଶାନ୍ତି ବାବୁ, ଏଥିରେ ଦାମବାବୁ ଭଲ ଭାବରେ ଜାଣିଛନ୍ତି, କଥା ବୁଲେଇକିରି ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ସହାୟତା କରିବା ପାଇଁ ଏ କଥା କହୁଛନ୍ତି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁଣି ପୁଣି ଘୋଡ଼ଣୀ ହେବା ପାଇଁ ସେ ଚାହୁଁଛନ୍ତି, ଯେମିତି ଅତୀତରେ ଘୋଡ଼ଣୀ ହେଉଥିଲେ। ଆଚ୍ଛା, କିନ୍ତୁ ଓଡ଼ିଶାର ଜନସାଧାରଣ ତାଙ୍କୁ ଜାଣିଛନ୍ତି, ଏବଂ ସେ ନିଜେ କହିପାରୁନାହାନ୍ତି, ଯେଉଁଦିନ ସେ ବ୍ରାହ୍ମଣମାନଙ୍କୁ କହିଲେ ଭିକାରୀ ସେଦିନ ସେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। କେଉଁ ତର୍ଜମାରେ, କେଉଁ ମାନେ ନିୟମ କାନୁନରେ ସ୍ୱର୍ଗତ ନଳିନୀ ମହାନ୍ତି ବିଦା ହୋଇଥିଲେ, କମଳା ଦାସ ବିଦା ହୋଇଥିଲେ, ଏ ବିଭିନ୍ନ ମନ୍ତ୍ରୀ ବିଦା ହୋଇଥିଲେ, ଏ କଥା ଭୁଲ ଜିନିଷ। କିନ୍ତୁ ଗୋଟେ କଥା ହେଉଛି ଯେ ଗୃହ ବିଭାଗର ସବୁଠାରୁ କ୍ଷମତାପ୍ରାପ୍ତ ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ଦାୟିତ୍ୱରେ ତାଙ୍କ ତଳେ ଅଳଦର୍ଶନ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ସିଏ ହେଉଛନ୍ତି ଡିଜିଙ୍କ ଉପରେ, ସିଏ ତ ଭୁଲ କରିଛନ୍ତି, ଆମେ ତାଙ୍କୁ କହୁଛୁ। ଯେମିତି ଇନ୍ଦ୍ରଜିତ ରାୟଙ୍କ କଥାରେ ଜାନକୀ ପଟ୍ଟନାୟକ ଇସ୍ତଫା ସେମାନେ ଡିମାଣ୍ଡ କରିଥିଲେ, ଅଣ୍ଡାମାଡ଼ ଦାମବାବୁଙ୍କର ବୋଧେ ସ୍ମରଣ ନାହିଁ, ସେତେବେଳେ କେମିତି ରାସ୍ତାଘାଟକୁ ଦିନ ଦିନ ଧରିକିରି ବନ୍ଦ କରୁଥିଲେ ଜନତା ଦଳବାଲା। ତେଣୁ ଆଜି ସେ କଥା ସେ ଭୁଲିଗଲେଣି, ସେ ଏଜିଟେସନ ଆହୁରି ଭୟଙ୍କର କରୁଥିଲେ, ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଜି କରାଯାଉଛି, କିନ୍ତୁ ସେଦିନ ସେ କଥା ନଥିଲା, ସୁପ୍ରିମକୋର୍ଟ ସେଭଳି ନିର୍ଦ୍ଦେଶ ଦେଇନଥିଲା। ତେଣୁ ଭୁଲି ଯାଉଛନ୍ତି, ସିଏ ତାଙ୍କ ବେଳକୁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଭଳିଆ କଥାଟାକୁ ଲୁଚାଉଛନ୍ତି। ତେଣୁ ଦାମବାବୁ ଯେଉଁ କଥା କହୁଛନ୍ତି, ଭୃଗୁତ ଶ୍ରଦ୍ଧେୟ ଭୃଗୁତ କହିଲା ଅବାନ୍ତର, ମୁଁ କିନ୍ତୁ କହୁଛି ଅବାସ୍ତବ କଥା। ତେଣୁ ସିଏ କେବଳ ଜନମାନସକୁ ବିଭ୍ରାନ୍ତି କରି ଆସିଛନ୍ତି, ତାଙ୍କର କ୍ୟାରିୟର ହେଉଛି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରି ବିଭ୍ରାନ୍ତିକର ଭାବରେ କଥା କହିବା। ବାବୁ ଉତ୍ତର ରଖନ୍ତୁ, ଆପଣ କଥାର କିଛି ବାବୁ ଉତ୍ତର ରଖନ୍ତୁ, ଏଠି ଭୃଗୁବାବୁ ଯାହା କହିଲେ ଏବଂ ଜ୍ଞାନଦେବ ବାବୁ ଯାହା କହିଲେ, ଉତ୍ତର ରଖନ୍ତୁ। ମୁଁ କୌଣସି ବିବାଦରେ ପଶିବାକୁ ଚାହୁଁନାହିଁ, ମୁଁ ଯାହା ଅନୁଭବ କଲି କହିଲି। ଆଚ୍ଛା, ମୁଁ ଗୋଟେ ଛୋଟିଆ କଥା ଉଦାହରଣ ଆପଣଙ୍କୁ ଦେବି। ଥରେ ଗୋଟେ ସଭାରେ ମୁଁ ବସିଥିଲି, ମୋର ଡାହାଣ ପାଖରେ ସ୍ୱର୍ଗୀୟ ମନୋରମା ମହାପାତ୍ର ବସିଥିଲେ, ସମାଜର ସମ୍ପାଦିକା। ସେଦିନ ସମାଜର ପ୍ରଥମ ପୃଷ୍ଠାରେ ଡାହାଣ ପଟେ ଗୋଟିଏ କଲମ ନ୍ୟୁଜ୍ ବାହାରିଲା। ସେ ନ୍ୟୁଜ୍ଟି ବାହାରିଲା ଯେ ବାପା ଝିଅ ଅପୁକୁ ଧର୍ଷଣ କଲା, କେଉଁଠି ନା ମେଦିନାପୁରରେ ଗୋଟେ ବାପ ତା ଝିଅକୁ ଧର୍ଷଣ କଲା। ମୁଁ ପଚାରିଲି ମନୋରମା ମହାପାତ୍ର, ମୁଁ କହିଲି ମ୍ୟାଡ଼ାମ୍, ଏଇ ଯେଉଁ ସମ୍ବାଦଟି ପ୍ରକାଶ ପାଇଲା, ଏହାଦ୍ୱାରା ସମାଜର କେଉଁ ଉପକାର ହେଲା? ସମାଜରେ ଉଭୟ ପ୍ରକାର ପ୍ରବୃତ୍ତିର ଲୋକ ଥାଆନ୍ତି, ଦୁଷ୍ଟ ପ୍ରବୃତ୍ତିର ଲୋକ ଥାଆନ୍ତି, ଭଲ ପ୍ରବୃତ୍ତିର ଲୋକ ଥାଆନ୍ତି। ଯଦି ଗୋଟେ ଦୁଷ୍ଟ ପ୍ରବୃତ୍ତିର ଲୋକ ଏଭଳି ପାପାଚାର କଲା, ତାକୁ ପଢ଼ିକରି ଏଠି ଆଉ ମଧ୍ୟ ଦୁଷ୍ଟ ପ୍ରକୃତ ଲୋକ କହିବେ ହଁ ମେଦିନାପୁର ହେଇଥିଲା, ମୁଁ କରିଦିଏ। ସେଇଭଳି ଭାବରେ ଯେ ଏଠି ଯେଉଁଭଳି ଭାବରେ ଆମର ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନଟାକୁ କେହି ବିରୋଧ କରୁନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳ ଆନ୍ଦୋଳନ କରିବା ସ୍ୱାଭାବିକ, ସେ ଆନ୍ଦୋଳନ କରୁଛନ୍ତି। ମୋ କହିବା କଥା, ଆକୁ ଯେଉଁ ପର୍ଯ୍ୟନ୍ତ ନିଆଯାଉଛି, ସମାଜରେ ଏକ ଅପରାଧ ପ୍ରବଣତା ବୃଦ୍ଧି ପାଉଛି। ଆଚ୍ଛା, ସେଥିପାଇଁ ଟିକେ ସତର୍କତାର ଦୃଷ୍ଟି ରଖି ମାନ୍ୟବର ବିରୋଧୀ ଦଳ ନେତାମାନେ କାର୍ଯ୍ୟ କଲେ ଭଲ ହବ। ଆଚ୍ଛା, ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ଯେ ବିରୋଧୀ, ହଁ ଠିକ ଅଛି, ଆପଣ କହୁଛନ୍ତି ଯେ ବିରୋଧ କରୁନାହାନ୍ତି, କିନ୍ତୁ ଆନ୍ଦୋଳନ ତରିକାକୁ ଆପଣ କହୁଛନ୍ତି ଅପରାଧ ପ୍ରବଣ ବଢ଼ୁଛି। ମୋର ଆପଣ ଗୋଟେ ସିଧା ପ୍ରଶ୍ନ, ଆପଣ ଗୋଟେ ସିଧା ଉତ୍ତର ଦେବେ। ଯେତେ ଦିନ ହେଲାଣି ଏ ଆନ୍ଦୋଳନ ଚାଲିଛି ଏବଂ ଏପଟେ ଯେଉଁ ପୁଲିସ ତଦନ୍ତ ଚାଲିଛି, ଆପଣ ଶୁଣିଥିବେ ମମିତା ମେହରଙ୍କ ବାପା ପ୍ରଥମେ ଯାହା କହିଥିଲେ, ତାଙ୍କ ମା ମଧ୍ୟ ଯେଉଁ କଥା କହିଥିଲେ, ପୋଲିସ ମଧ୍ୟ ଯେଉଁ କେସ୍ ଡାଏରୀ କୋର୍ଟରେ ଦାଖଲ କରିଛି ସେଥିରେ ସେ ସେକ୍ସ ସ୍କାଣ୍ଡାଲ କଥା ଲେଖିଛି। ପୋଲିସର ତଦନ୍ତ ଏବେ ଠିକ୍ ଗତିରେ ଚାଲୁଛି, ବାଟ ବଣା ହେଇନାହିଁ ବା ବାଟ ଦିଗହରା ହେଇନାହିଁ, ଏକଥା ଆପଣ ହୃଦୟଙ୍ଗମ ବା ଅନୁଭବ କରୁଛନ୍ତି କି? ନା, ଠିକ୍ ହେଇନାହିଁ, ବରଂ ମୁଁ ଅନୁଭବ କରୁଛି ମମିତା ମେହରର ବାପ ମାଆଙ୍କୁ ପ୍ରଲୋଭିତ କରାଯାଇ ଅଯାଚିତ ଭାବରେ ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରାଯାଇଛି। ଆଚ୍ଛା, ପୋଲିସ ଚାର୍ଜସିଟ୍ ନ କରୁନୁ, ହାଇକୋର୍ଟରେ ହେଉଛି ଆକୁ ତୁରନ୍ତ ବିଚାର ସରୁ, ଇଏ କଥାଟା ଅସ୍ୱାଭାବିକ ଜଣାପଡ଼ୁଛି। କିଏ କରିଛି ଏ କଥା? ଇଏ କଥାଟା କଥା କିଏ କରିଛି? ବିଚାର କଲେ ମୁଁ ପ୍ରଥମରୁ କହିଛି, ଏ ଯେଉଁ ପ୍ରାୟୋଜିତ ମାମଲା କିଏ କରିଛି?
ସେମାନେ କିଏ? ସେମାନେ ତ ଅଭିଯୋଗ ହେଉଛି, ସେମାନେ ତ ପ୍ରଭାବଶାଳୀ ଲୋକ, ମାନେ ଇଏ ଦୋଷରେ ଦୋଷୀ। ମୁଁ ପୁରା କହିଲି, ଗୋଟେ କଥା ହେଲା, ଯେଉଁଦିନ ସେ ଯେଉଁ ଗୋବିନ୍ଦ ସାହୁକୁ ଧରିଲେ, ତାକୁ ହଠାତ୍ ଧରିକି ଆଣି ପୋଲିସ ବାରକରେ କାହିଁ ରଖିଲେ, ଏବଂ ସେ ରାତିରେ ପଳେଇଲା, ତା ପରଦିନ ଖବରକାଗଜରେ ବାହାରିଲା ବୋଲି ପୋଲିସ ଯାଇ ଆଖୁକିଆରୁ କେମିତି ତାଙ୍କୁ ଧରିଲା, ଇଏ ସବୁ କଥା ଏକ ସନ୍ଦେହ ବହୁଳ ହୋଇକରି ରହିଛି। ଇଏ କଥାର ପର୍ଦ୍ଦାଫାଶ ହେବା ଉଚିତ, ଆକୁ ପର୍ଦ୍ଦାଫାଶ କରିବା କଥା କେବଳ ତଦନ୍ତକାରୀ ପୋଲିସ, ଏବଂ ପୋଲିସ ତା'ର ଦାୟିତ୍ୱ ସୁଚାରୁ ରୂପେ ତୋଲଉ ନାହିଁ, ଏଇ କଥା ମୋର କହିବା କଥା। ଯେଉଁ କଥା ଆପଣ କହୁଛନ୍ତି ବିରୋଧୀ ମଧ୍ୟ ସେଇ କଥା କହୁଛନ୍ତି, କିନ୍ତୁ ଫରକ ଏତିକି ଯେ ବିରୋଧୀଙ୍କର ଅଭିଯୋଗ ହେଉଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଚାପରେ ପୋଲିସ ତଦନ୍ତ ବାଟବଣା ହୋଇଛି, ଆପଣ ସିଧା ପୋଲିସକୁ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦାମ ବାବୁ, ଭୃଗୁବାବୁ ଆମ ସହିତ ଥିଲେ, ଜ୍ଞାନବାବୁ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରଶ୍ନକାଳକୁ ସାରିବା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ୟା ଭିତରେ ପ୍ରାୟୋଜିତ ଯେଉଁ ମାମଲା ହୋଇଛି ହାଇକୋର୍ଟରେ, ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି, ୟା ପଛରେ ମଧ୍ୟ ପ୍ରଭାବଶାଳୀ ଲୋକ ଅଛନ୍ତି ବା ଯେଉଁମାନେ ଶାସକ ଦଳ ସେମାନେ କରିଛନ୍ତି ସେ କଥା କହୁଛନ୍ତି। କିନ୍ତୁ ଅନ୍ୟ ଦିଗଟି ହେଲା ଯେ ପୋଲିସ ଯେଉଁ କେସ୍ ଡାଏରୀ ଦାଖଲ କରିଥିଲା କୋର୍ଟରେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ସେଠି ସେକ୍ସ ସ୍କାଣ୍ଡାଲ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଦିଗରେ ତଦନ୍ତ କଲା ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।